हाय साଙ୍ଗମାନେ ଆସନ୍ତୁ ଆଜି ବୁଲିଯିବା ଶ୍ରୀକୃଷ୍ଣଙ୍କ ଭବ୍ୟ ମନ୍ଦିର ତିରୁପତି ଦେଖି ଆସିବା ସେଠି କ'ଣ କେମିତି ମନ୍ଦିର ଠାକୁର କେମିତି ଅଛନ୍ତି। ଆମେ ତ କେହି ଯାଇନୁ ଆଜି ଦେଖାଯାଉ କ'ଣ ହେଉଛି। ବସ୍ କିନ୍ତୁ ଆଜି ବସିଛି କୁସୁମା ବହୁତ ଖୁସି ଅଛନ୍ତି। ଆସିଲା ଯେ ଭବ୍ୟ ମନ୍ଦିର ପାଖାପାଖି ହେଲେଣି। ଏବେ ଯିବା ଦେଖି ଆସିବା ଭବ୍ୟ ମନ୍ଦିର କେମିତି ଦର୍ଶନ କରି ଆସିବା। ଟିକେ ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଛୁ ଏଠି ସବୁ ପୂଜାର ସାମଗ୍ରୀ ଗୁଡ଼ାକ ବିକ୍ରି ହେଉଛି। କ'ଣ କ'ଣ ସାମଗ୍ରୀ ଏଥିରେ ଅଛି ସେଟା ଟିକେ ଦେଖିନେବା। ଦେଖିପାରୁଛୁ ନଡ଼ିଆ କତରୁ ହଳଦୀ, କୁମକୁମ, ସିନ୍ଦୁର ବହୁତ ପ୍ରକାର ଜିନିଷ ଅଛି ଯାହାକି ଆମେ ଯାହା ନାଁ ଜାଣିନୁ। ଏଇସବୁ ଜିନିଷ ଏଇଠି ଗୋଟେ ଭାଇଙ୍କ ପାଖରୁ ନଡ଼ିଆ ନେଇକି ନଡ଼ିଆର ରେଟ୍ କେତେ କହୁଛନ୍ତି ଭାଇ ଦେଖିବା। ଦେଖିପାରୁଛ ନଡ଼ିଆର ରେଟ୍ ଭାଇ ବହୁତ କହୁଛନ୍ତି, ଯାହାକି 30 ଟଙ୍କା। ଆମ ଗାଁରେ ତ 10 ଟଙ୍କା 20 ଟଙ୍କା ଦେଲେ ଗୋଟେ ନଡ଼ିଆ ମିଳିଯାଏ। ଯେତେବେଳେ ଠାକୁରଙ୍କ ପାଖକୁ ଗୋଟେ ନଡ଼ିଆ ବାଡ଼ି ଦେଇକି ଯିବା। ଭାଇଙ୍କ ପାଖରୁ ନଡ଼ିଆଟା ଏବେ ଯିବା ମନ୍ଦିର ପାଖକୁ। ଆସନ୍ତୁ ମନ୍ଦିର ପାଖରେ ପହଞ୍ଚିବା। ଦେଖନ୍ତୁ ମନ୍ଦିର ପାଖରେ ବି ଦୋକାନ ବହୁତ ଅଛି। ଆମେ ଜାଣିନୁ ବୋଲି ଦୂରରେ ନେଇନେଲେ। ଦେଖିପାରୁଛୁ ଦୋକାନରେ ସବୁ ଜିନିଷ କେମିତି ବିକ୍ରି ହେଉଛି। ଛୁଆମାନଙ୍କ ଖେଳନା ବହୁତ ସବୁ ଜିନିଷ ବିକ୍ରି ହେଉଛି। ଏଥିରେ ଟିକେ କଥା କହିଲାକୁ ସାଉଣ୍ଡଟା ଶୁଭୁନାହିଁ, କାହିଁକିନା ଲୋକ ଗହଳି ଥିବାରୁ ସାଉଣ୍ଡ ଶୁଭୁନାହିଁ। ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟାକୁ ବହୁତ ଲମ୍ବା କରିବା ପାଇଁ ପଡ଼େ। ବହୁତ ଲମ୍ବା କରିବି ନାହିଁ, ଅଳ୍ପ କିଛି ଦେଖି ରଖିଦେବି। ଯଦି ଆପଣ ଏମିତି ଫୁଲ୍ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟରେ ବି ଜଣାଇବେ କେମିତି ହେଲା ଭିଡ଼ିଓ। କାହିଁକିନା ନୂଆ ପାଇଁ ଯେବେ ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ ବି ଭଲ ଲାଗିବ ଆପଣମାନେ କମେଣ୍ଟ କରିଲେ। ଦେଖିବାକୁ ଏଠି ନଡ଼ିଆଟା ଫଟେଇବେ। ଏବେ ଏକା ପାହାଡ଼ିକିରେ ନଡ଼ିଆଟା କ'ଣ ଫଟେଇଦେଲେ। ଖାଇକି ବହୁତ ବଡ଼ ହେଇଛି। ଦେଖିପାରୁଥିବେ ସମସ୍ତେ ବହୁତ ଭକ୍ତିରେ ପୂଜା କରୁଛନ୍ତି। ଶ୍ରୀକୃଷ୍ଣଙ୍କ ବହୁତ ମହିମା ମିଳୁଛି। ଏଠାରେ ଯେଉଁମାନେ ମାନସିକ କରୁଛନ୍ତି ସେମାନଙ୍କୁ କ'ଣ ଆଣ୍ଠେଇକି ଯିବା ପାଇଁ ପଡ଼େ ମନ୍ଦିରକୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏବେ ସକାଳ ଲୋକଙ୍କ ଭିଡ଼ ଟିକେ କମ୍ ଅଛି। ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଆସନ୍ତୁ ଏଠିକି ମୋ ଆଗରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଦର୍ଶନ କରିଦେବା। ଠାକୁର କେଉଁ ଠାକୁର ତ ଆମେ ଜାଣିନୁ, ତଥାପି ଦର୍ଶନ କରିଦେବା। ଏକା ଏକା ମାରିଦେବ ନା ଆସିବା। ଦେଖିପାରୁଥିବେ ଯେଉଁମାନେ ସବୁ ମନକୁ ମାଗିଥିଲେ ତାଙ୍କର ପୂରଣ ହେବାରୁ ନା ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଭବ୍ୟ ମନ୍ଦିର। ଦେଖନ୍ତୁ ସବୁ ଷ୍ଟେପ୍ରେ ସିନ୍ଦୁର, ହଳଦୀ, କୁମକୁମ ସବୁ ଲାଗିଛି କେମିତି ଦେଖନ୍ତୁ।
जो मैंने संकल्प कर आंठे आंठे जाऊँगी से लगे देखो से माउसी माँ को केते कष्ट आंठे आंठे जाऊँ बेसी लंबा करी भिडियो अल्प किसी कही रखिदेवी ये जदि आपण मैंने यही चैनल देखुं नुआ अच्छे चैनल चैनल को सब्सक्राइब लाइक शेयर कमेंट निहाती करेंगे। बंद कर दे। हाँ मंदिर बेढ़ा बंद अच्छी एति कही रखुचे।